ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆର୍ମି ଯବାନଙ୍କ ଉନ୍ମତ୍ତ କାଣ୍ଡ, ଛୁଟିରେ ଆସି ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା ଅଭିଯୋଗ। ହତ୍ୟା ପରେ ବର୍ତ୍ତମାନ ଟାଉନ୍ ଥାନାରେ ସରେଣ୍ଡର କଲା ହତ୍ୟାକାରୀ ସ୍ୱାମୀ। ଶ୍ୱଶୁରକୁ ମଧ୍ୟ ନିସ୍ତୁକ ମାଡ଼ ମାରି କାନ ଫଟାଇଲେ ଯବାନ। ଘଟଣା ଘଟିଛି ଢେଙ୍କାନାଳର ବାଜି ଚୌକିରେ। ସ୍ଥଳସେନାରେ କାମ କରୁଥିବା ସତ୍ୟଜିତ ମହାଳିକ ଛୁଟି ନେଇ ଗାଁକୁ ଆସିଥିଲେ, କିନ୍ତୁ କୌଣସି କାରଣକୁ ନେଇ ସ୍ତ୍ରୀ ମମତା ମହାଳିଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ନିଜେ ହିଁ ସରେଣ୍ଡର ଯାଇକି କରିଛନ୍ତି ପୋଲିସ ଷ୍ଟେସନରେ। ଛୁଟିରେ ଆସି ହିଁ ସେ ତାଙ୍କ ସ୍ତ୍ରୀଙ୍କୁ ପିଟି ପିଟି ମାରିଦେଇଛନ୍ତି ସେନା ଯବାନ। ଆର୍ମି ଯବାନ ଆମେ କହିପାରିବା, ଆର୍ମି ଯବାନଙ୍କ ଉନ୍ମତ୍ତ କାଣ୍ଡ, ଛୁଟିରେ ଆସିକି ସ୍ତ୍ରୀଙ୍କୁ ବାଡ଼େଇ ବାଡ଼େଇ ହତ୍ୟା ଅଭିଯୋଗ। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଯବାନଙ୍କ ଉପରେ ସାରା ଦେଶ ମାନେ ଗୋଟେ ବିଶ୍ୱାସ କରିଥାଏ, ନିଶ୍ଚିତ ଭାବରେ ସେହି ଯବାନ ନିଜ ପରିବାରର ନିଜ ସ୍ତ୍ରୀକୁ ହିଁ ପିଟି ପିଟି ମାରିଦେଇଛି କୌଣସି କାରଣରୁ। ଉନ୍ମତ୍ତ କାଣ୍ଡ ହିଁ ଘଟିଛି, ଘଟଣା ଘଟିଛି ଢେଙ୍କାନାଳରେ। ଆର୍ମି ଯବାନ ଏଇ ଅଘଟଣ ଘଟାଇ ସାରିଲା ପରେ ନିଜେ ପୋଲିସ ଷ୍ଟେସନ ଯାଇଛନ୍ତି ଓ ମାନିଛନ୍ତି କି ସିଏ ହିଁ ତାଙ୍କ ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ଆମେ କହିପାରିବା। ତ ଏହି ଆର୍ମି ଯବାନଙ୍କ ଉପରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।